ଆଜି ବସ୍ରେ ଗଲାବେଳେ ମୋ ସାଇଡ଼୍ରେ ବସିଥିଲେ ପାଖାପାଖି 10-11 ବୟସର ଝିଅଟିଏ ଆଉ ତା ମା'। ଝିଅଟିଏ ବସି ମୋବାଇଲ ଦେଖୁଥିଲା। ହଠାତ୍ ତା ମା'କୁ ପଚାରିଲା, ମା, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ କ'ଣ ପାଇଁ ଚାଲିଛି? ମା କହିଲା, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି। ଝିଅଟି ପଚାରିଲା, ମା, ଆତଙ୍କବାଦୀ ମାନେ? ମା କହିଲା, ଯେଉଁମାନେ ଧର୍ମ ନାମରେ ନିର୍ଦ୍ଦୋଷମାନଙ୍କୁ ହତ୍ୟା କରନ୍ତି ସେମାନେ ହେଉଛନ୍ତି ଆତଙ୍କବାଦୀ। ମା, ଏ ଅପରେସନ୍ ସିନ୍ଦୁର କ'ଣ? ପେହେଲଗାମରେ ଆତଙ୍କବାଦୀମାନେ ନିରୀହ ନାଗରିକମାନଙ୍କୁ ହତ୍ୟା କରିଥିଲେ। ତା ପ୍ରତିଶୋଧରେ ଆମ ସେନାବାହିନୀ ଆତଙ୍କବାଦୀମାନଙ୍କ ଠିକଣାକୁ ଆକ୍ରମଣ କଲେ। ମା, ଏ ଯୁଦ୍ଧରେ ଭାରତ ଜିତିବ? ଆମେ ନିଶ୍ଚୟ ଜିତିବା। ଆମ ସେନାବାହିନୀ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଶେଷରେ ଛୋଟ ଝିଅଟି କହିଲା, ମା, ମୁଁ ବି ସେନାରେ ମିଶିବି, ଆତଙ୍କବାଦୀମାନଙ୍କୁ ମାରିବି ଆଉ ଆମ ଦେଶର ସୁରକ୍ଷା କରିବି। ମା କହିଲା, ତୁ ବଡ଼ ହେଲେ ନିଶ୍ଚୟ ସେନାରେ ମିଶିବୁ।